ଚର୍ଚ୍ଚାରେ ଅଲିମ୍ପିକ୍ ବିଜେତାଙ୍କୁ କେରଳର ବାମପନ୍ଥୀ ସରକାରଙ୍କ ସମ୍ମାନ ପ୍ରଦାନ। ଭାରତ ପାଇଁ ପଦକ ଆଣିଥିବା ଖେଳାଳିଙ୍କୁ 1000 ଟଙ୍କାର ଧୋତି ଓ ସାର୍ଟ ପୁରସ୍କାର ଘୋଷଣା। ଅନ୍ୟ ରାଜ୍ୟରେ ଅଲିମ୍ପିକ୍ ବିଜେତାଙ୍କ ଉପରେ ହେଉଛି ପୁରସ୍କାରର ଧନ ବର୍ଷା। ନିଜ ରାଜ୍ୟର ଖେଳାଳିଙ୍କ ସମ୍ମାନକୁ କେରଳ ସରକାରଙ୍କ ବେଖାତିର। ଭାରତୀୟ ହକି ଟିମ୍ର ଗୋଲ୍ ରକ୍ଷକ ପିଆର୍ ସିଜେସଙ୍କୁ ମିଳିବ କେବଳ ଧୋତି ଓ ସାର୍ଟ। ଏହା ଶୁଣିବାକୁ ଆଶ୍ଚର୍ଯ୍ୟଜନକ ଲାଗୁଥିଲେ ମଧ୍ୟ ସତ୍ୟ। ଅଲିମ୍ପିକ୍ରେ ଭାଗ ନେଇଥିବା ନିଜ ରାଜ୍ୟର ଏକମାତ୍ର ଖେଳାଳିଙ୍କୁ କେରଳର ବାମପନ୍ଥୀ ସରକାରଙ୍କ ବିଚିତ୍ର ପୁରସ୍କାର ଘୋଷଣା। ମାତ୍ର ଗୋଟିଏ ଧୋତି ଓ ସାର୍ଟ ପୁରସ୍କାର ଦେଇ ନିଜର କର୍ତ୍ତବ୍ୟ ସାରିବାକୁ ପିନାରାଇ ସରକାରଙ୍କ ଘୋଷଣା। ଅଲିମ୍ପିକ୍ ଇତିହାସରେ ଚଳିତ ଥର ସବୁଠାରୁ ଅଧିକ ପଦକ ମିଳିଛି ଭାରତକୁ। ଏଥିପାଇଁ ଭାରତରେ ଖେଳାଳିମାନଙ୍କୁ ଖୁବ୍ ପ୍ରଶଂସା କରାଯାଉଛି। ଅଲିମ୍ପିକ୍ରେ ପଦକ ହାସଲ କରିଥିବା ନିଜ ରାଜ୍ୟର ଖେଳାଳିମାନଙ୍କୁ ରାଜ୍ୟ ସରକାରମାନେ ମୋଟା ରକମର ଅର୍ଥରାଶି ପୁରସ୍କାର ସହ ତାଙ୍କୁ ବଡ଼ ବଡ଼ ପଦବୀରେ ଚାକିରି ଦେବାକୁ ମଧ୍ୟ ଘୋଷଣା କରିବାର ଦେଖିବାକୁ ମିଳିଛି। ମଣିପୁର, ହରିୟାଣା, ଆସାମ ଭଳି ଛୋଟ ରାଜ୍ୟ ନିଜର ଖେଳାଳିମାନଙ୍କ ପାଇଁ ବଡ଼ ପୁରସ୍କାର ଘୋଷଣା କରୁଛନ୍ତି। ପୁରୁଷ ହକିରେ ଭାଗ ନେଇ ରାଜ୍ୟ ପାଇଁ ଗୌରବ ଆଣିଥିବାରୁ ହରିୟାଣା ନିଜ ଖେଳାଳିଙ୍କ ପାଇଁ 2.5 କୋଟିର ନଗଦ ପୁରସ୍କାର ଘୋଷଣା କରିବା ସହିତ ସରକାରୀ ଚାକିରି ଏବଂ ରିହାତି ଦାମ୍ରେ ଘର ଯୋଗାଇବାକୁ ଘୋଷଣା କରି ସମସ୍ତଙ୍କଠାରୁ ଆଗରେ ରହିଛି। ଏପରିକି ମହିଳା ହକି ଖେଳାଳିଙ୍କୁ 50 ଲକ୍ଷ ଟଙ୍କା ପୁରସ୍କାର ଦେବାରେ ଘୋଷଣା କରିଛନ୍ତି ହରିୟାଣାର ଖଟ୍ଟର ସରକାର। ତେବେ ବର୍ତ୍ତମାନ ଚର୍ଚ୍ଚା ସୃଷ୍ଟି କରିଛି ଦେଶର ଅନ୍ୟତମ ଧନୀ ରାଜ୍ୟ କେରଳ, ଯେଉଁଠାରେ ବାମପନ୍ଥୀମାନଙ୍କର ଶାସନ ରହିଛି। କମ୍ୟୁନିଷ୍ଟ ବା ବାମପନ୍ଥୀ ସରକାର ତାଙ୍କ ରାଜ୍ୟର ପଦକ ବିଜେତା ଖେଳାଳିଙ୍କୁ କିପରି ସମ୍ମାନ ଓ ପୁରସ୍କାରର ଘୋଷଣା କରିଛନ୍ତି ଟିକେ ତାପରେ ନଜର ପକାନ୍ତୁ। ପରାଟୁ ରବୀନ୍ଦ୍ରନ ସ୍ରିଜେଶ ବା ପିଆର୍ ସ୍ରିଜେଶ ହେଉଛନ୍ତି କେରଳର ଖେଳାଳି। ସ୍ରିଜେଶଙ୍କୁ ଭାରତୀୟ ହକି ପ୍ରଶଂସକମାନେ ଭଲ ଭାବେ ଜାଣନ୍ତି। ଦୀର୍ଘ 41 ବର୍ଷ ପରେ ଭାରତୀୟ ହକି ଟିମ୍କୁ ଅଲିମ୍ପିକ୍ସରେ ପଦକ ପ୍ରାପ୍ତ କରାଇବାରେ ତାଙ୍କର ରହିଛି ପ୍ରମୁଖ ଭୂମିକା। ଭାରତୀୟ ହକି ଦଳର ଏହି ବରିଷ୍ଠ ଖେଳାଳି ସ୍ରିଜେଶ କେବଳ ଜର୍ମାନୀର ଆକ୍ରମଣାତ୍ମକ ଗୋଲ୍ ପ୍ରୟାସକୁ ରୋକିନଥିଲେ, ବରଂ ସମସ୍ତ ଯୁବ ଖେଳାଳିଙ୍କୁ ପ୍ରେରଣା ମଧ୍ୟ ଦେଇଥିଲେ। ଗୋଲ୍କିପିଂ ପାଇଁ ତାଙ୍କୁ ଏବେ କୁହାଯାଉଛି ଭାରତୀୟ ହକି ଦଳର ଗ୍ରେଟ୍ ୱାଲ୍ ଅଫ୍ ଇଣ୍ଡିଆ। ସବୁ ରାଜ୍ୟ ସରକାର ତାଙ୍କର ଖେଳାଳିମାନଙ୍କୁ ସମ୍ମାନ ଓ ପୁରସ୍କାର ଘୋଷଣା କରୁଥିବା ବେଳେ କେରଳର ସରକାର ମଧ୍ୟ ଏଥିପାଇଁ ଆଗେଇ ଆସିଛନ୍ତି। କେରଳର ସରକାରଙ୍କ ହସ୍ତତନ୍ତ ବିଭାଗ ଅଲିମ୍ପିକ୍ସ ପଦକ ବିଜେତା ପିଆର୍ ସ୍ରିଜେଶଙ୍କ ପାଇଁ ପୁରସ୍କାର ସ୍ୱରୂପ ଘୋଷଣା କରିଛି 1000 ଟଙ୍କାର ଧୋତି ଓ ସାର୍ଟ ପୁରସ୍କାର। ବର୍ତ୍ତମାନ ସୁଦ୍ଧା ସ୍ରିଜେଶଙ୍କ ପାଇଁ କୌଣସି ଆର୍ଥିକ ପୁରସ୍କାର ଘୋଷଣା କରିନଥିବା ପିନାରାଇ ବିଜୟନଙ୍କ ନେତୃତ୍ୱାଧୀନ କମ୍ୟୁନିଷ୍ଟ ସରକାରଙ୍କ ଏହି ଘୋଷଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏହା ଜଣାଅଛି ଯେ କମ୍ୟୁନିଷ୍ଟମାନଙ୍କ ମଧ୍ୟରେ ହିନ୍ଦୁ ସଂସ୍କୃତି, ମନ୍ଦିର, ହିନ୍ଦୁ ପରମ୍ପରା ପ୍ରତି ଘୃଣାଭାବ ଭର୍ତ୍ତି ହୋଇ ରହିଛି। ତେବେ କେରଳରେ ଏକ ଛୋଟିଆ ଗାଁରୁ ଆସିଥିବା ସ୍ରିଜେଶ ନିଜର ହିନ୍ଦୁ ସଂସ୍କୃତି ଓ ହିନ୍ଦୁ ପରମ୍ପରାକୁ ନେଇ ଗର୍ବିତ। କିଛିଦିନ ତଳେ ମହାଦେବ ମନ୍ଦିରରେ ପାରମ୍ପରିକ ବେଶ ପୋଷାକରେ ନିଜର ଶିଶୁ ପୁତ୍ରର ଅନ୍ନପ୍ରସାନର ଫଟୋ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥିଲେ। କେରଳର କମ୍ୟୁନିଷ୍ଟ ସରକାର ବୋଧହୁଏ ଏଥିପାଇଁ ତାଙ୍କୁ ବଡ଼ ଆର୍ଥିକ ପୁରସ୍କାର ପ୍ରଦାନ ନକରି 1000 ଟଙ୍କାର ଧୋତି ସାର୍ଟ ପ୍ରଦାନ କରିବା ଘୋଷଣା କରିଛନ୍ତି ବୋଲି ଚର୍ଚ୍ଚା ହେଉଛି। ଏହା କମ୍ୟୁନିଷ୍ଟମାନଙ୍କର ଅସଲ ଚରିତ୍ରକୁ ମଧ୍ୟ ପଦାରେ ପକାଇ ଦେଇଛି। ତେବେ ମିଳିଥିବା ସୂଚନା ଅନୁସାରେ ବିଦେଶରେ ରହୁଥିବା କେରଳର ଶମ୍ସିର୍ ଭାୟାଲିଲ୍ ନାମକ ଜଣେ ଡାକ୍ତର ଏ ବିଷୟରେ ଜାଣିବା ପରେ ସ୍ରିଜେଶଙ୍କୁ 1 କୋଟି ଟଙ୍କା ଦେବାକୁ ଘୋଷଣା କରିଛନ୍ତି, ଯାହା କେରଳର ବାମପନ୍ଥୀ ସରକାରଙ୍କ ଅଭିମୁଖ୍ୟ ପ୍ରତି ଏକ ଶକ୍ତ ଚାପୁଡ଼ା ବୋଲି କୁହାଯାଇପାରେ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।